ନୂଆଖାଇ ସମଗ୍ର ପଶ୍ଚିମ ଓଡ଼ିଶା ପାଳନ କରାଯାଇଥିବା ବେଳେ ନୂଆଖାଇ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ କରାଯାଇଥିବା ବେଳେ ସେହିପରି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ପଞ୍ଚାୟତ ଧୁମାପାଲି ଗ୍ରାମରେ ସଭି ଏକାଠି ମିଳିମିଶି ନୂଆଖାଇ ପର୍ବ ପାଳନ କରିଥିଲେ। ମୁଁ ହେଉଛି ଧୁମାପାଲିର ୱାର୍ଡ଼ ମେମ୍ବର ଆରୁ ସର୍ବପ୍ରଥମେ ମୋର ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର ଏବଂ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଏହି ଧୁମାପାଲି ଉପରପଡ଼ାରେ ବହୁତ ଭଲ ଭାବରେ ଆମେ ନୂଆଖାଇ ପର୍ବ ପାଳନ କରିଛୁ ଏବଂ ଆଗକୁ ଆହୁରି ଭଲ ହେବା ବୋଲି ଏଇଟା ମୋର ବହୁତ ଆଶା ଅଛି। ମୋର ନାଁ ଦୀପାସିନୀ ପୋଡ଼ ଆର ଆମେ ଏଇଟା ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବୁଢ଼ାବାହାଲ ପଞ୍ଚାୟତ ଧୁମାପାଲି ଗ୍ରାମ ଏଇଟା ଫାଷ୍ଟ ଆମେ ସବୁ ମିଳିମିଶି କରି ଆମର ପଡ଼ା ଯାଇକି ନୂଆଖାଇନୁ ବହୁତ ଖୁସି ଲାଗୁଛି। ଆଶା କରାଯାଉଛି ଯେ ସବୁ ବର୍ଷ ଏନ୍ତା ହିସାବରେ ପାଳନ କରାଯାଉଥିବ ଆମର ନୂଆଖାଇ ପର୍ବ। ବହୁତ ଖୁସି ଲାଗୁଛି, ସମସ୍ତଙ୍କର ମନରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳୁଛି। ବହୁତ ଖୁସିର ପର୍ବ ଏଇଟା, ଭଲ ଲାଗିଲା ଏଇ ବର୍ଷ ବହୁତ, ଆଗକେ ବି ଏନ୍ତା ଚାଲିଥିବା। ଏହି ନୂଆଖାଇରେ ଜଗବନ୍ଧୁ ପୋଡ଼, ମଦନ ବାଗ, ତପନ ପୋଡ଼, ପୀତାମ୍ବର ଦେବଗୁର, ଘନଶ୍ୟାମ ରଣା, ଅରୁଣ ରଣାଙ୍କ ସହ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ନବାନ୍ନ ଭକ୍ଷଣ କରାଯାଇଥିଲା। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।